ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଗପ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ବହୁତ ଖୁସିରେ ଥିଲେ। ତାଙ୍କର କୌଣସିର ଅଭାବ ନଥିଲା, ପାଣିର କି ଖାଦ୍ୟର। ଥରେ ଜଙ୍ଗଲରେ ଭୟଙ୍କର ମରୁଡ଼ି ପଡ଼ିଲା। ନଦୀ, ନାଳ, ପୋଖରୀ ଶୁଖିଗଲା। ସବୁ ପଶୁପକ୍ଷୀମାନେ ପାଣି ପିଇବା ପାଇଁ କଲବଲ ହେଲେ। ପାଣି ନ ପାଇବାରୁ ଅଧେ ପଶୁପକ୍ଷୀମାନେ ମରିଗଲେ। ମଣିଷମାନେ ମଧ୍ୟ ପାଣି ପାଇଁ ହଇରାଣ ହେଲେ। ସବୁ ଗଛପତ୍ର ଶୁଖିଗଲା। ସବୁ ପଶୁପକ୍ଷୀମାନେ ଜଳ ଖୋଜୁଥିଲେ। ଗୋଟିଏ ଠେକୁଆ, ସିଏ ଏକାକୀ ଜଳ ଖୋଜୁଥିଲା, କିନ୍ତୁ କେଉଁଠି ବି ପାଣି ମିଳୁନଥିଲା। ଏହି ଛୋଟ ଠେକୁଆଟି ଏମିତି ବୁଲି ବୁଲି ହଠାତ୍ ସେ ଗୋଟେ ବରଗଛ ଦେଖିଲା। ସେଇ ବରଗଛର ଛାଇକୁ ଦେଖିଲା ଛୋଟ ପୋଖରୀ ଅଛି। ଠେକୁଆ ଖୁସି ହେଇ ସେଇ ପୋଖରୀକୁ ଗଲା। ଠେକୁଆଟି ଦେଖିଲା ବହୁତ ଜଳ ଅଛି। ସେ ଭାବିଲା, ମୁଁ ଏକା ପିଇଲେ ଭଲ ହେବ ନାହିଁ, କାହିଁକି ନା ଏଠି ସମସ୍ତେ ଜଳ ନ ପାଇ ଶୋଷରେ ଅଛନ୍ତି। ସେ ସମସ୍ତଙ୍କୁ ଡାକିଲା। ମଣିଷ, ପକ୍ଷୀ, ପଶୁ ସବୁ ମିଶି ସେଇ ପୋଖରୀର ପାଣିକୁ ପିଇଲେ। ସବୁ ପଶୁପକ୍ଷୀ ଓ ମଣିଷମାନେ ଠେକୁଆକୁ କହିଲେ, ତମେ ଛୋଟ ହେଲେ ବି ତମ ହୃଦୟ ବଡ଼। ତ ସାଙ୍ଗମାନେ, ଏଇ ଛୋଟ ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା କି ନିଜ ସୁବିଧାରୁ ବଡ଼ ହେଉଛି ସହାୟତା କରିବା। ଯଦି ଗପଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ, ସେୟାର।